ଜବଲପୁର ନାମକ ଗାଁରେ ଗୋପାଳ ନାମକ ଗୋଟିଏ ଲୋକର ଜକି ଓ ରକି ନାମକ ଦୁଇଟି ପିଲା ଥିଲେ। ସେମାନେ ବାହାରକୁ ଏମିତି ଦେଖାନ୍ତି କି ଯେପରି ସେମାନେ ମିଶିକି ଏକାଠି ରୁହନ୍ତି ବୋଲି, କିନ୍ତୁ ଜକି ଓ ରକିର କେବେ ହେଲେ ବି ପଡ଼ନ୍ତି ନାହିଁ। ରକିର ସରଳତାର ଫାଇଦା ଉଠାଇ ଜକି ସବୁବେଳେ ତାକୁ ହଇରାଣ କରୁଥିଲା। ଗୋଟିଏ ଦିନ ଗୋପାଳ ଜକି ଓ ରକିକୁ ଡାକିଲା। ଦେଖ ପିଲାମାନେ, ଆଜି ଯାଏଁ ମୁଁ ମୋ ପରିବାର ଲାଗି ପରିଶ୍ରମ କରି ଆସିଛି। ଆଜିଠାରୁ ଏହାର ଦାୟିତ୍ୱ ତୁମ ଦୁଇ ଜଣଙ୍କର। ମୁଁ ତୁମ ଦୁଇ ଜଣଙ୍କ ଭିତରୁ ଜଣକୁ ପରିବାରର ମୁଖିଆ ବନେଇବାକୁ ଚାହୁଁଛି। ଏଥିପାଇଁ ମୁଁ ତୁମ ଦୁଇ ଜଣଙ୍କୁ ଗୋଟିଏ ଗୋଟିଏ ଏକର ଜମି ଦେବି। ସେଥିରେ ତୁମେ ଦୁଇ ଜଣଙ୍କ ମଧ୍ୟରୁ ଯିଏ ଭଲ ଫସଲ ଚାଷ କରିବ, ସିଏ ଏ ଘରର ମୁଖିଆ ବନିବ। ରକି ମାନିଗଲା ଓ ଠିକ୍ ଅଛି କହିକି ସେଠାରୁ ଚାଲିଗଲା। ପରେ ଜକି ନିଜ ବାପାଙ୍କୁ କହିଲା, ଆରେ ଡାଡ୍, ଏଥିରେ ସର୍ତ୍ତ ଲଗାଇବାର କ'ଣ ଜରୁରୀ ଅଛି? ଆପଣ ମୋତେ ହିଁ ଘରର ମୁଖିଆ ବନେଇ ଦିଅନ୍ତୁ। ସବୁ କଥା ବୁଝିବାକୁ ଦିଅନ୍ତୁ। ସେ ରକି ତ ଏକଦମ ଭୋଳା ଅଟେ। ପରେ ଗୋପାଳ, ଆରେ ପୁଅ, ତୋର ଏହି କମିନାପଣକୁ ମୁଁ ଭଲରେ ଜାଣିଛି। ଆଗ ଯାଇକି ମୁଁ ଯାହା କହିଛି ତାହା କର। ପରେ ମୁଁ ସ୍ଥିର କରିବି କିଏ ଘରର ମୁଖିଆ ବନିବ। ପରେ ଜକି ସେଠାରୁ ଚାଲିଗଲା। ସେଦିନ ରାତିରେ ରକି ବସି କିଛି ଭାବୁଥିଲା ବେଳେ ଜକି ସେଠାରେ ପହଞ୍ଚିଲା ଓ କହିଲା, ଭାଇ, ତୁ ମୋତେ ବହୁତ ଭଲ ଲାଗୁ। ଏଥିପାଇଁ ମୁଁ ହୃଦୟରୁ ଚାହୁଁଛି କି ତୁ ଏ ସର୍ତ୍ତରେ ଜିତ୍। ଡାଡଙ୍କର କହିବା ଅନୁସାରେ ଏ ନିଅ, ମୁଁ ତୁମ ଲାଗି ଖାସ୍ କିସମର ମାଛ ଅଣ୍ଡା ଆଣିକି ଆସିଛି। ଏହି ଅଣ୍ଡାରେ ତୁମେ ବହୁତ ବଢ଼ିଆ ମାଛ ଚାଷ କରିପାରିବ। ଏହା କହି ସବୁ ମାଛ ଅଣ୍ଡାକୁ ରକିକୁ ଦେଲା। ତାକୁ ଦେଖିକି ରକି, କ'ଣ, ବିଲରେ ପୁଣି ମାଛ ଚାଷ? ଏହା ଟିକେ ଅଜବ ଲାଗୁଛି। ପରେ ଜକି, ଆରେ ହଁ ଭାଇ, ମୁଁ ଏହାକୁ ଖାଲି ତୁମ ଲାଗି ଆଣିଛି। ମୁଁ ଜଣେ ସ୍ୱାମୀଙ୍କ ପାଖକୁ ଯାଇଥିଲି। ସେ କହିଲେ କି ଏ ଅଣ୍ଡାକୁ ସେ ହିମାଳୟରୁ ଆଣିଛନ୍ତି। ସେ କହୁଥିଲେ, ଯଦି ୟାକୁ ଜମିରେ ବୁଣିବ ତେବେ ଗଛରେ ମାଛ ଫଳିବେ। ପରେ ରକି, ବହୁତ ବହୁତ ଧନ୍ୟବାଦ ଭାଇ। ସେ ବାବା ଯେଉଁ ମାଛ ଅଣ୍ଡା ତୁମକୁ ଦେଲେ, ତାକୁ ସବୁ ତୁମେ ମୋତେ ଦେଲ। ତୁମର ଭଲ ହେଉ ଭାଇ। ପରେ ଜକି, ତୁମର ଜିତିବା ଛଡ଼ା ମୋତେ ଆଉ କ'ଣ ଦରକାର ଭାଇ? ମୁଁ ଯାଉଛି। କାଲି ମୋର ହାରିବା ଲାଗି ମଞ୍ଜି ବୁଣିବାକୁ ପଡ଼ିବ। ଏହା କହି ସେଠାରୁ ଚାଲିଗଲା। ପରଦିନ ଜକି ନିଜ କ୍ଷେତରେ ମଞ୍ଜି ବୁଣିଲା ଓ ରକି ନିଜ ବିଲରେ ମାଛ ଅଣ୍ଡା ବୁଣିଲା। ଏହିପରି କିଛି ଦିନ ବିତିବା ପରେ ବିଲରେ ଗଛ ହେଲା। ଗୋଟିଏ ଦିନ ରକିର ବିଲରେ ମାଛ ହେଇଥିଲା। ଏହା ଦେଖି ରକି ଓ ତା ସାଙ୍ଗ ବିଷ୍ଣୁ ବହୁତ ଖୁସି ହେଲେ। କିଛି ସମୟ ପରେ ରକି କିଛି କାମରେ ସେଠାରୁ ଚାଲିଗଲା। ପରେ ଜକି ନିଜ ବିଲ ପାଖକୁ ଆସିଲା। ଜକି ଆସିକି ଦେଖିଲା କି ଗଛରେ ମାଛ ଫଳିଛି। ତାକୁ ଦେଖିକି ସେ ଆଶ୍ଚର୍ଯ୍ୟ ଲାଗିଲା। ପରେ ବିଷ୍ଣୁ ଜକିକୁ ଦେଖିକି କହିଲା, ଆରେ ସାଙ୍ଗ ଜକି, ତୁମେ ସତରେ ମହାନ ଅଟ। ଆରେ, ତୁମ ପାଖରେ ଜିତିବାର ମୌକା ଥିଲା, କିନ୍ତୁ ତୁମେ ରକିକୁ ଜିତେଇଲ। ତୁମେ ସତରେ ବହୁତ ଭଲ। କିଛି ବି କୁହ, ଏସବୁ ସେ ସ୍ୱାମୀଙ୍କ ମହିମା ଅଟେ। ବାସ୍, ଏବେ ତୁମ ଇଚ୍ଛା ଅନୁସାରେ ରକି ହିଁ ଘରର ମୁଖିଆ ହେବ। ତୁମେ ରିଲାକ୍ସ ହୋଇଯାଅ ସାଙ୍ଗ। ଏହା ସବୁ ଶୁଣିକି ଜକି ନିଜ ନିଜ ମନରେ ଚିନ୍ତା କଲା, ଆରେ ଏ କ'ଣ? ମୁଁ ତାକୁ ତ ଉଲ୍ଲୁ ବନେଇବା ଲାଗି ମାଛ ଅଣ୍ଡା ଦେଇଥିଲି। ଇଏ ତ ବହୁତ ଅଜବ ଅଟେ କି ଗଛରେ ମାଛ ଫଳିଛି। ଏହା ତାହେଲେ ମୋ ହାତର କରାମତି ଅଟେ। ଏବେ ମୋତେ ଚୁପ୍ ରହିବାର ନୁହେଁ। ଏହି ବେକାରର ଗଛ ଉପାଡ଼ିକି ମୁଁ ବି ମୋ ବିଲରେ ମାଛର ଅଣ୍ଡା ପକାଇବି। ବାସ୍, ଫସଲ ହିଁ ଫସଲ ହେବ। ଏତିକିରେ ସେ ବିଷ୍ଣୁକୁ କିଛି ପଇସା ଦେଲା ଓ ନିଜ ବିଲର ଫସଲକୁ ଉପାଡ଼ି ଦେଲା। ପରେ ରକି ସେଠାରେ ପହଞ୍ଚିଲା ଓ କହିଲା, ଆରେ ଏ କ'ଣ ଭାଇ, ତୁମେ ତୁମର ସାରା ଫସଲ ହିଁ ଉପାଡ଼ି ଦେଲ? ପରେ ଜକି, ଆରେ ନାଇଁ ଭାଇ, କାଲି ବି ମୁଁ ମାଛର ଅଣ୍ଡା ଲଗେଇବି। ହେଲେ ତୋ ଭଳି ଛୋଟ ମାଛ ଅଣ୍ଡା ନୁହେଁ। ମୁଁ ତ ଚୁନା ମାଛର ଅଣ୍ଡା ଲଗେଇବି, ଯାହାର ଗୋଟିଏ ମାଛର ମୂଲ୍ୟ ତୋର ସବୁ ମାଛର ମୂଲ୍ୟ ସାଙ୍ଗେ ସମାନ ହେବ, ଜାଣିଛୁ କି? ଏତିକିରେ ରକି, ଇଏ କ'ଣ ଭାଇ, ମୋତେ ମୋତେ ଜିତେଇବା ଲାଗି ମୋତେ ମାଛ ଅଣ୍ଡା ଦେଇଥିଲ ନା? ଏବେ ତୁମେ କହୁଛ କି ତୁମେ ଜିତିବ? ପରେ ଜକି, ଆରେ ଏସବୁ ନାଟକ ଥିଲା ଭାଇ। ତୁମକୁ ହରେଇବାର ଥିଲା ବୋଲି ମୁଁ ଏହି ନାଟକ କରୁଥିଲି, କିନ୍ତୁ ଇଏ ମୋ ହାତର ମହିମା କି ତୁମର ଫସଲ ହୋଇଗଲା। ଏଥିପାଇଁ ମୁଁ ବି ମୋ ହାତରେ ଫାଇଦା ଉଠାଇବାକୁ ଚାହୁଁଛି। ମୁଁ ବି ଅଣ୍ଡା ପକାଇବି ଓ ଭଲ ଫସଲ କରିବି। ମୁଁ ଖାଲି ଏ ଘରର ନୁହେଁ, ପୁରା ଦୁନିଆର ମୁଖିଆ ବନିବି। ପରେ ରକି, ଆରେ ଭାଇ, ମୁଁ ଉଲ୍ଲୁ ନିହାତି, କିନ୍ତୁ ମୂର୍ଖ ନୁହଁ। ତୁମେ ଭାବିଲ କି ତୁମେ ମାଛର ଅଣ୍ଡା ଦେଲ ଆଉ ମୁଁ ମାଛ ଅଣ୍ଡା ବିଲରେ ପକାଇଦେଲି? ଆରେ ପାଗଳ, ମୁଁ ହିଁ ଏହି ମାଛମାନଙ୍କୁ ଗଛରେ ଲଗେଇଲି। ହା ହା ହା। ଏବେ ଟିକିଏ ସମୟ ପରେ ତାକୁ ଉପାଡ଼ି ଫିଙ୍ଗିଦେବି। କିନ୍ତୁ ବିଚରା ତୋତେ ଦେଖିକି ଦୟା ଲାଗୁଛି। ତୁ ବିଷ୍ଣୁ କଥାରେ ଆସିକି ସବୁ ଫସଲ ଉପାଡ଼ି ଦେଲୁ। କାଲି ବାପା ଆସିକି ଦେଖିବେ ତ ତୁ କ'ଣ କରିବୁ ଭାଇ? ପରେ ଜକି ସେଠାରୁ ରାଗିକି ଚାଲିଗଲା। ପରଦିନ ବାପା ଫସଲରେ ପହଞ୍ଚି ରକିର ବହୁତ ପ୍ରଶଂସା କଲେ। ଏତିକି ନୁହଁ, ଫସଲ ଉପାଡ଼ିବା ଲାଗି ଜକିକୁ ବହୁତ ପାଟି କଲେ ଓ ରକିକୁ ଘରର ମୁଖିଆ ରୂପେ ସ୍ୱୀକାର କଲେ। ତେବେ ପିଲାମାନେ, ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲ୍ ଓଡ଼ିଆ ପରଦା।